ଗୁରୁସ୍ୱାମୀ ବନ୍ଧୁମାନେ, ଆଜି ମୁଁ ଯେତେବେଳେ ଟ୍ରେନରେ ବସିକି ଘର ଛାଡ଼ିକି ଅନେକ ଦୂରକୁ କିଛି କାମରେ ଚାଲି ଆସିଲି, ଯେତେବେଳେ ଚାଲି ଆସିଲି ତ ମୋତେ ସବୁବେଳେ ପିଲାଙ୍କ କଥା, ନିଜ ପରିବାରଜନଙ୍କ କଥା, ସାଙ୍ଗସାଥି କଥା ଏବଂ ମୋ ସ୍ତ୍ରୀ ପିଲା ଛୁଆଙ୍କ କଥା ବହୁତ ମନେ ପଡ଼େ। ତ ସେଇଭଳିଆ ଚିନ୍ତା କରନ୍ତୁ, ଯଦି ଆଜି ଆମେ ମୋ ପରିବାର ଯେଉଁ କହୁଛେ, ତ ମୋ ପରିବାର ଭିତରେ ମୁଁ ଖାଲି ଭାବୁଛି ମୋ ବାପା କିମ୍ବା ମୋ ମା', ମୋ ପିଲା ଛୁଆ, ସ୍ତ୍ରୀ ସମସ୍ତେ ମୋ ପରିବାର। କିନ୍ତୁ ଆମେ ଯେତେବେଳେ ଘର ଛାଡ଼ି ବାହାରକୁ ଆସନ୍ତି, ଆମକୁ ମନେ ପଡ଼େ ମୋ ପିଲା ଛୁଆ ସ୍ତ୍ରୀକି ଛାଡ଼ି ଆସିଲି, ଛାଡ଼ିକି ଆମେ ଆସିଛେ, ଆମକୁ କେତେ କଷ୍ଟ ହେଉଛି। ତ ସେଇଭଳିଆ ଯେତେବେଳେ ଆମେ ଆମେ ଆମ ବାପା ମାଆଙ୍କୁ, ଆମକୁ ଜନ୍ମ ଦେଇଥିବା ଆମ ବାପା ମାଆଙ୍କୁ ଯେତେବେଳେ ଆମେ ଛାଡ଼ି ଦେଇକି ମୋ ପିଲା ଛୁଆ ସ୍ତ୍ରୀକି ନେଇ ଅଲଗା ରହନ୍ତି, ଅନ୍ୟତ୍ର ରହନ୍ତି, ବାପା ମାଆଙ୍କୁ ଖାଇବାକୁ ଦିଅନ୍ତିନି, ବାପା ମାଆଙ୍କୁ ପଚାରନ୍ତିନି, ତ କେତେ କଷ୍ଟ ହେଇଥିବ ଚିନ୍ତା କରନ୍ତୁ। ସେ ବାପା ମାଆଙ୍କ ମନରେ କଷ୍ଟ ନଥିବ? ସେ ବାପା ମାଆମାନଙ୍କ ମନରେ କ'ଣ ଦୁଃଖ ନଥିବ, ସନ୍ତାପ ନଥିବ? ତ ଆମେ ସେଇଟା ବୁଝିନେ। ଯଦି ଆମ ଦର୍ଦଟାକୁ ଆମେ ବୁଝିପାରିବା ଯେ ମୋ ପିଲା ଛୁଆ ସ୍ତ୍ରୀକି ଛାଡ଼ିଲେ ମୋତେ ଏତେ କଷ୍ଟ ହେଉଛି, ତ ସେଇ ବାପା ମା' ସେଇ ବାପା ମା' ଯଦି ତା ପିଲା ଛୁଆକୁ ତା ପାଖରୁ ଅଲଗା ହେଇଯାଉଛନ୍ତି, ତ ସେଇ ବାପା ମାଆଙ୍କୁ କେତେ କଷ୍ଟ ହେଉଥିବ। ତ ଏଇ ଯେଉଁ ଦର୍ଦଭରା କଥା, ଯେଉଁ ଦୁଃଖଭରା କଥା, ଯେଉଁ ଅନୁଭବଟା, ଯେତେବେଳେ ଆପଣ ତାକୁ ଅନୁଭବ କରିବେ ଯେ ଏଇ କଷ୍ଟଟା ହେଉଛି ବୋଲି, ତ ନିଶ୍ଚିନ୍ତ କୌଣସି ପୁଅ କିମ୍ବା କେବେ ବି ବାପା ମାଆଙ୍କୁ କଷ୍ଟ ଦେବେନି କିମ୍ବା କେବେ ବି ବାପା ମାଆଙ୍କୁ ଦୂରେଇବା ପାଇଁ ଚେଷ୍ଟା କରିବେନି। ତ ମୋର ପୁତ୍ର ସମାଜ ଏବଂ ମୋର ଗୁଣିଜ୍ଞାନୀ ସମାଜ, ତ ଆପଣମାନେ ସମସ୍ତେ ପରିବାର ମତଲବ ସମସ୍ତେ। ଆପଣଙ୍କୁ ଜଣେ ଜନ୍ମ ଦେଇଛି, ଆପଣ ଜଣକୁ ଜନ୍ମ ଦେଇଛନ୍ତି, ତ ଆପଣ ଜନ୍ମ ଦେଇଥିବା ପିଲା ଛୁଆ ଯଦି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ଆପଣଙ୍କୁ ଯିଏ ଜନ୍ମ ଦେଇଛି, ତ ତା ପାଇଁ ଆପଣମାନେ ଇମ୍ପୋର୍ଟାଣ୍ଟ। ତେଣୁ ସବୁବେଳେ ବାପା ମାଆଙ୍କୁ କେତେବେଳେ ଦୂରେଇ ଦିଅନ୍ତୁନି, ବାପା ମାଆଙ୍କର ସେବା କରନ୍ତୁ। ଆପଣ ପିଲା ଛୁଆ ଆପଣମାନଙ୍କର ସେବା କରିବେ। ଆପଣମାନେ ଆପଣ ପିଲା ବାପା ମାଆଙ୍କର ଯେମିତି ଯାହା କରୁଛନ୍ତି, ତ ପିଲାମାନେ ତାକୁ ଦେଖୁଛନ୍ତି ଏବଂ ସେ ଶିଖିବେ। ଇଏ ଆମର ପୂର୍ବବର୍ତ୍ତୀ ପିଢ଼ି, ଇଏ ଆମର ପରବର୍ତ୍ତୀ ପିଢ଼ି। ତେଣୁ ଇଏ ପରିପୂରକ ରୁଆଧନ ଥୁଆ ଏବଂ କଲାକର୍ମର ଫଳ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ। ତ ସବୁବେଳେ ସବୁବେଳେ ବାପା ମାଆଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିବ। ଏତିକି କରନ୍ତୁ, ଦେଖିବେ ଆପଣଙ୍କ ପରିବାର ହସ ଖୁସି ଆନନ୍ଦରେ ପୁରି ଉଠିବ। ଗୁରୁସ୍ୱାମୀ।